doctor in anxiety depression and psychosomatic disorder like हाय बच्चों, functional dyspepsia and irritable bowel syndrome. Please. ଆମେ ଆଜି ପଢ଼ମା ABCD। ଆମର ପାଖେ କେନ୍ କେନ୍ ରଙ୍ଗ ଅଛେ ଆମେ ଆଗ ଜାନିନୁ। ଆମର ପାଖେ ଅଛେ ଧଲା ରଙ୍ଗ, नीलिया रंग, हल्दिया रंग, लाल रंग ଆଉ ଶାଗୁଆ ରଙ୍ଗ, କଲା ରଙ୍ଗ। ଚାଲ ଆମେ ଏବେ ଷ୍ଟାର୍ଟ କରମା। ଏ হোয়াইট রং, ধলা রং। বি নীলিয়া রং। সি হলদিয়া রং। ডি লাল রং। ই ଶାଗୁଆ ରଙ୍ଗ। ଶାଗୁଆ ରଙ୍ଗ ଇ। ଏଫ୍ କଲା ରଙ୍ଗ। ଜି ଧଲା ରଙ୍ଗ। एच नीलिया रंग। आई हलदिया रंग। जे लाल रंग। के ଶାଗୁଆ ରଙ୍ଗ। ଏଲ୍ କଲା ରଙ୍ଗ। एम नीलिया रंग। एम नीଳ ରଙ୍ଗ। ଏନ୍ ହଳଦିଆ ରଙ୍ଗ। ଓ ଲାଲ ରଙ୍ଗ। ପି ଶାଗୁଆ ରଙ୍ଗ। କ୍ୟୁ କଲା ରଙ୍ଗ।
ହଳଦିଆ ରଙ୍ଗ। ଟି ଲାଲ ରଙ୍ଗ। ୟୁ ଶାଗୁଆ ରଙ୍ଗ। ଭି କଳା ରଙ୍ଗ। ଡବ୍ଲୁ ନୀଳ ରଙ୍ଗ। ଏକ୍ସ ହଳଦିଆ ରଙ୍ଗ। ୱାଇ ଶାଗୁଆ ରଙ୍ଗ। ଜେଡ୍ କଳା ରଙ୍ଗ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। थैंक यू। कल के फिर नया वीडियो रे मैं दिखाए बाय बाय।